ଜାତ ଭାତ করে না হরেকৃষ্ণ নায়ক কোଉଠି ମିଳିବ କହିଲ? ମୁଁ ତ ଆଜ୍ଞା ଏଠିକା ଲୋକ ନୁହଁ, ଆମ ଗୋଟେ ସିଂପୁର ଏଇ ଦୋକାନରେ ପଚାରୁଛି। ଏଇଠି ପଚାରିଲେ କହିଲେ ଆଜ୍ଞା ଆଜ୍ଞା। ତାହେଲେ ଦୋକାନ ହଁ ହଁ ଏଇଟା ଏଇଟା ତମେ ପଚାରି ବୁଝ। ହଁ ଛାଡି ତ ଆରେ ଭାଇ ଏ ଯୋଉ ହରେକୃଷ୍ଣ ନାୟକର ଜ୍ୟୋତିଷ ତାଙ୍କ ଘରଟା କୋଉଠି କହିଲ? ହଁ ଏ ଭାଇ ତାଙ୍କ ନାତି ବସିଛନ୍ତି। ଏ ନେଇଯାଆନ୍ତୁ ତୁ ଜେଜେ କତିକି। ହଁ ହଁ ଜେଜେବା ମନ୍ଦିରରେ ବଇଛି। ଆଉ ଟିକେ ଟିକେ ଆମକୁ ଟିକେ ଜେଜେ କତିକି ଆଖଡା କରୁଥିବ ବୁଢା ଛକା ଜଣ ଆସିଥିଲେ। ଚାଲ ଟିକେ ଜେଜେ କତିକି ନେଇ ଚାଲ ଟିକେ କୋଉଠି। ଆରେ ଇଏ ବାଜ ଭାଇ ଏଇ ମନ୍ଦିରରେ ନନା ଅଛନ୍ତି ବୋଇଲେ କାହାନ୍ତି ନନା କୋଉଠି ବସିଥିବେ ଏଇ ମନ୍ଦିର କୋଉଠି ଦେଖିବା ଆଉ। କୋଉଠି ନନା କହିଲୁ? ଓ ସେଇ ନନା ବଇଛନ୍ତି। ହଁ ହଁ ତ ହଁ ହଁ ଏଇ ନନା ବୋଧେ ଆଉ ନନା ପୁରା ଧ୍ୟାନ ମୁଦ୍ରାରେ ଅଛନ୍ତି। ତମେ ପଚାରିକି ବୁଝ ସେଇ ନନା କି କିଏ ତମେ ଟିକେ ପଚାରିକି ବୁଝ। ହଁ ଏଇ ତ ଏଇ ଆଉ ତ କେହି ନନା ନେଇ ନନା ହେଇଥିବେ। ପ୍ରଣାମ ନନା। ଏଇଠୁ ଜୁହାର ନନା ନନା ପୁରା ଧ୍ୟାନରେ ଅଛନ୍ତି। ନନା ନନା ପ୍ରଣାମ। ପ୍ରଣାମ କରୁ ନମସ୍କାର ତୁ ଭଲ ହଁ ନନା ନନା ପ୍ରଣାମ। ନନା ପ୍ରଣାମ ଆୟୁଷ୍ମାନ ହଁ ଭବ ଆୟୁଷ୍ମାନ ଭବ। ଆଉ କଣ ନନା ଆଉ ଆମେ ବହୁତ ଖୋଜି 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 ଆପଣଙ୍କ ପାଖରେ ପହଞ୍ଚିଛୁ। କୋଉଠୁ ଆସିଥିଲେ? ବହୁତ ଦୂରରୁ ବହୁତ ଆସିଛୁ। ଦୂର ତମେ ବସ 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 ଦେଖିବା ବସ କଣ ହେଇଛି ବୁଝିବା ବସ। ନନା କଣ ଜାତକ ଫାତକ ଦେଖନ୍ତି ବୋଧେ? ହଁ ସବୁ ପ୍ରକାର ବିଦ୍ୟା ଆଉ ମାଲୁମ। ଆମର ତ ନନା ଜାତକ ନାହିଁ। ଜାତକ କିଛି ଦରକାର ନାହିଁ। ଆଉ ବଢିଆ ହେଲା ଆଉ। ମୁଁ ଖାଲି ମଣିଷ ଶରୀର ଦେଖିଲେ ଭୂତ ଭବିଷ୍ୟ ସବୁ ମୁଁ ଗାଇଛି। ବାଜ ଭାଇ ଆମ ଘର ବିଷୟରେ ପଚାରୁନ ବାସ୍ତୁ ହଁ ହଁ ଅପେକ୍ଷା କର ମୁଁ ଦେଖୁଛି ତମର କେତେ ନମ୍ବର ଆସୁଛି ସେଇ ଅନୁସାର ଲୋକ ଅପେକ୍ଷା କରୁଛନ୍ତି ସକାଳୁ। ନନା ହଁ ଆମେ ଦେଖୁଛୁ ପ୍ରବଳ ଭିଡ ତଥାପି ଆମେ ଟିକେ ଦୂରରୁ ଆସିଛୁ ନନା। ଆଉ ଆମର ସେ ଯୋଉ ଥିଲେ ଆପଣଙ୍କ ନାତି ବୋଧେ ସିଏ ଆମକୁ ଏଇଟା କହିଲେ ଭିଡ ଏବେ ନମ୍ବର ପଡିବ ନାହିଁ। ସେଟା ଚେଙ୍ଗଡା ଟା କୁଆଡେ ଗଲା ସେଟା? ସିଏ ଛାଡି ଦେଇଗଲା ଆଉ ନନା ଦେଖ ଦୂରରୁ ଆସୁଛୁ ଟିକେ କଣ ନେବେ କୁହନ୍ତୁ ବହୁତ ଦୂରରୁ ଆସୁଛୁ ନନା ଟିକେ। ତାହେଲେ ହଁ ହରି ଓମ ହରି ଓମ ହରି ଓମ। ଆ ତମ କାମ ହବ ବସ ଆମ କଥା ବସ ବସ ତମ କାମ ହବ। ସେ ଲୋକ ଥାଉନ୍ତୁ ସେଠି ମୁଁ ହଁ ତମ କାମ ଆଗେ ଛିଣ୍ଡେଇକି ତମକୁ ଆଗେ ମୁଁ ବିଦା କରୁଛି। ଭାଇ ସେଇଆ ଟିକେ କର ଆମର ସେ ଘର ବିଷୟ ଟିକେ ଆଲୋଚନା ହଁ ସବୁ ମୁଁ ଦେଖିବି ବାବା ତମେ ବସ ବ୍ୟସ୍ତ ହୁଅନା ବସ। ଆଚ୍ଛା କଣ ତମର ସମସ୍ୟା ହେଇଛି? ସମସ୍ୟା କଣ ଅଛି କୁହ? ସେ ସାନ ଭାଇ ଆମର ଘର କରିଛି। ଇଏ ସାନ ଭାଇ ହଁ ଆଚ୍ଛା କଣ ହେଇଛି ବାପା? ଘର ଟା କରିଛି ଯେତେ ଯାହା କଲେ ଗୁଡ ନେଇ ନନା ଜମା ଗୁଡ ସେଇ ତ ଐଶାନ୍ୟ କୋଣ ମାଇଲ ଐଶାନ୍ୟ କୋଣ କଣ ନା ଅଗ୍ନି କୋଣର ଅଗ୍ନି ବର୍ଷାକୁ ଐଶାନ୍ୟ କୋଣ ଆଉ କଣ ଭାଇ ଆମର ସେ ଯୋଉ ଦୁଆର ଟା ସାମ୍ନା ସାମ୍ନି ହେଇଛି ସେଇଟା କି ଭାଇ? ମୁଁ କଣ ଜାଣିଛି କୋଉଟା ତମେ ନନା କହୁନ ନନା ଐଶାନ୍ୟ କୋଣ କଣ ନନା ଟେ ଭଲ ଟେ ବୁଝେଇ ଏ ଦିଅନ୍ତୁ। ସବୁ ଜ୍ୟୋତିଷ ଭାଷା ବାପା ୟାକୁ ସବୁ ବୁଝିବାକୁ ପଡିବ ଏ ସବୁ ପାଠର କାମ ମୁଁ କଣ ଏଠି ଖାଲି ମାଫୁଲାରେ ବସିଛି ନା କଣ? ଆ ମୁଁ ପୁରା ସାରା ପୃଥିବୀର ଗଣନା କରୁଛି। ଏ ଖାଲି ପୃଥିବୀ କେବେ ଧ୍ୱଂସ ହବ ମୁଁ ସେଟା ପୁରା ଗଣନା କରିକି କହିଦେଇଥିଲି ଖାଲି 3 ମିନିଟର ମୋର ଟିକେ ଗଣନା ଏପଟ ସେପଟ ଦୃଷ୍ଟିରୁ ସେ ସବୁ ରକ୍ଷା ପାଇଗଲା ନା ଆଉ। ଭଗବାନ ଭଗବାନ ଆମେ କୋଉଠି ଭାଇ ପହଞ୍ଚି ଗଲେ ନନା ତ ନୁହଁ ଏ ସାକ୍ଷାତ ଭଗବାନ ଇଏ ଦିବ୍ୟ ଦର୍ଶନ ହଉ ହଉ ନନା ଟିକେ ଦେଖିକି କହିଲ ଘର କୋଉଠି? ମୁଁ ସବୁ କହୁଛି ସ୍ଥିର ଚିତ୍ତରେ ଶୁଣ। ଆରେ ବାପା ଆଜ୍ଞା ତୋ ହାତ ଟିକେ ଦେଖେଇଲୁ। ବାପା ନନା କଣ ହେଲା କି? ଆରେ ତୁ ଆର ଜନ୍ମରେ କଣ ଥିଲୁ ଜାଣିଛୁ? ନା ତୁ ଆର ଜନ୍ମରେ କୁନ୍ତୀ ପୁତ୍ର ଭୀମ ଥିଲୁ। ଏ ଜନ୍ମରେ ନୁହଁ ଆର ଜନ୍ମରେ ବୀର କୁନ୍ତୀ ପୁତ୍ର ଭୀମ। ମୋ ସାନ ଭାଇ ଯଦି ଭୀମ ଆଉ ମୁଁ ତ ବଡ ଭାଇ ତାର ମୁଁ ନିହାତି ଯୁଧିଷ୍ଠିର କି ଅର୍ଜୁନ ଗୋଟା ଥିବି। ଆଉ ତୁ ପୁରା ଆର ଜନ୍ମରେ ଗୋଟେ ଚିଙ୍ଗୁଡି ଶୁଖୁଆ ହେଇକି ତୁ ପୁରା ଇଏ ଧାମରା ବନ୍ଦରରେ ପଡିଥିଲୁ ତତେ ପୁରା ପିମ୍ପୁଡି ଖାଉଥିଲେ। ଭାଇ ତମେ ଚୁଙ୍ଗୁଡି ଶୁଖୁଆଇଥିଲ ତାମାନେ ଆମ ଘରକୁ ତ ଆସିଥିବ କେତେବେଳେ ତରକାରୀ ପାଇଁ। ବଦନାମି କରିଦେଲା ଛାଡ
ସେ ପୂର୍ବ ଜନ୍ମକୁ ଛାଡ, ବର୍ତ୍ତମାନ ତମର ପ୍ରକୃତ ସମସ୍ୟା ବିଷୟରେ ଉପସ୍ଥାପନ କର। ହଉ ନନା ଆଗରେ ସାନ ଭାଇର ହାତ ଦେଖିଲ, ତାର କଣ କଣ ସମସ୍ୟା କହିଲ, ତାପରେ ମୁଁ ଦେଖେଇବି। ଆରେ ତୋର ଗୋଟେ ଓଲେଇ ଝିଅ ଅଛି No, no, no. Oh no. ଆଉ ତାହେଲେ ପୁଅ No, no, no. Oh my ଆଉ god. ତାହେଲେ ତୁ ବାହା ହେଇନୁ ଆଉ। No, ନା କେମିତି ଜାଣିଲେ ଆପଣ? ଆରେ ହସ୍ତରେଖା ଯାହା ଏଠି ଆମକୁ ସ୍ୱୀକାର କରଉଛି, ସେ ହସ୍ତରେଖାରୁ ଆମେ ସମସ୍ତ କଥା ତମକୁ ଆମେ ପ୍ରେରଣ କରୁଛୁ। ଇଏ ତ ସାକ୍ଷାତ ଭଗବାନ ଆଉ। ହଁ। ଇଏ ସାକ୍ଷାତ ଭଗବାନ। ଆଉ କଣ ସମସ୍ୟା? ଆଉ କଣ ଟେ ଦେଖିନାହାନ୍ତି? ଆଚ୍ଛା ବାପା, ତମର ଜମିବାଡି ସଂକ୍ରାନ୍ତୀୟ କିଛି ସମସ୍ୟା ଥିଲା, ଥିଲା ଥିଲା। କିନ୍ତୁ ସେଟା ଟଳି ଯାଇଛି। ହଁ, ଭାଇ ଭାଇ ଭିତରେ ଆମର ଥିଲା। ହଁ, ମୋ କଥା ଶିରୋଧାର୍ଯ୍ୟ। ଆଚ୍ଛା, ତମର ଆଉ ଗୋଟାଏ କଥା, ତମ ହସ୍ତରେଖାରୁ ମତେ ସ୍ପଷ୍ଟ ବାରି ହଉଛି, କୋଉ କଥା ନନା? କେବଳ ତମେ ଆଜ୍ଞା ଦେଲେ ମୁଁ ପ୍ରକାଶ କରନ୍ତି। ନନା ଏମିତି କୋଉ କଥା କି? ଆଜ୍ଞା ଦେଲେ ମୁଁ କହିବି। କଣ କିଛି ଜଟିଳ କଥା ଅଛି? ହଁ, ହଉ କୁହନ୍ତୁ ନନା, କୁହନ୍ତୁ କଣ? ଆଜ୍ଞା ଦେଲେ ବାବା। ହଁ, ଆମେ ଆଜ୍ଞା ଭାଇ ତ ଦେବୁ। କହିଲେ ଆଉ ମୁଁ କଣ କହିବି? ଭାଇ ତ ଅଛନ୍ତି ବଡ ଭାଇ ଆଉ। ଆଚ୍ଛା ବାପା, ତମର ହସ୍ତରେଖା ଯାହା କହୁଛି, ତମର ଆୟୁଷ ମାତ୍ର ଆଉ 4 ଦିନ। Oh my god. ନନା ପ୍ରତିକାଟା କଣ ନନା? ଅଛି ଟିକେ କଣ କହିଲ ନନା? ସବୁ ସବୁ ୟାର କାମ। ଯାହା ମାଗିବେ ଦେମୁ ଟିକେ ପ୍ରତିକାର ୟାର କାମ ବାପା। ଠିକ ଅଛି ନନା, ଯାହା ମାଗିବ ଦିଆଯିବ, ପ୍ରତିକାଟା କର। କାଢ କାଢ, ଦିଆ ଯାହା ବାପା ଅଛି କାଢ କାଢ କାଢ। କେତେ କହୁନାହାନ୍ତି? ଆରେ ହଉ ବାପା, ଯାହା ଯାହା କହିବ ଅଛି ଦିଆଯିବ, କାଢ। ପ୍ରତିକାର କର। ଯାହା ପୁରା କହିବ ଟଙ୍କାରେ ଲଙ୍ଗଳ ହେଇଯାଅ, ଟଙ୍କାରେ ଲଙ୍ଗଳ ହେଇଯାଅ। କେତେ ଦେମି ହଁ, କୁହ? କାଢ ଯାହା ଅଛି ବାପା। ଭାଇ ବାପା ରଖ ରଖ ସମ୍ପୂର୍ଣ୍ଣ। ଏଠି। ଓହୋ, ଏଟା ଭାଗ୍ୟ ଭବିଷ୍ୟର, ଏଟା ହଉ ହଉ ଏଟା ଖାତା ଜାଣିପାରୁ ନା, ଭାଗ୍ୟ ଭବିଷ୍ୟର ଖାତା। ହଉ ହଉ ନନା, ଯାହା ହବ ଭଗବାନଙ୍କୁ ଅର୍ପଣ କରିବ ତମେ। ହଉ ହଉ ଠିକ ଅଛି ନନା, ଟିକେ ପ୍ରତିକାର କର। ହଉ ହଉ ପ୍ରତିକାର କରିବା, ନିଶ୍ଚିତ କରିବା। ଯୋଉଠି ଇଏ ଆସିଲାଣି ସେଠି ପ୍ରତିକାର ଅନିବାର୍ଯ୍ୟ। ହଉ ଠିକ ଅଛି ନନା, ଟିକେ କର। କଣ ହେଇଛି ସାନ ଘର? ଟିକେ ପ୍ରତିକାର କଣ କଣ ଦରକାର? ଦେଖିବା କେତେ ଗୋଟି ମୁଦ୍ରା ଆପଣ ମତେ ପ୍ରଦାନ କରୁଛନ୍ତି, ତାକୁ ଆଗେ ଦେଖିବା। ସେଇ ଅନୁସାରେ ଆମେ ତାର ଫଳାଫଳ ଘୋଷଣା କରିବା। ବ୍ୟସ୍ତ ନାହିଁ, ବସନ୍ତୁ ହଁ। ଧୀର ଚିତ୍ତରେ। ହଁ, 2 ଜଣ ଆଖିକି ସମ୍ପୂର୍ଣ୍ଣ ଭାବରେ ମୁଦ୍ରିତ ହିସାବରେ ବସନ୍ତୁ। ନନା ଏବେ ଆଖି ଖୋଲିମୁ? ହଁ, ଖୋଲନ୍ତୁ। ହେଇଗଲା? ଇଏ ତ ମାତ୍ର ବାପା 2150 ଟଙ୍କା ଅଛନ୍ତି। ଯାହା ଅଛି ନନା ଆଉ। ନାଇଁ, ଏତିକିରେ ପ୍ରତିକାରର ସମ୍ଭାବନା ଦୃଶ୍ୟ ହଉନାହିଁ। ପ୍ରତିକାର କରନ୍ତୁ, ନହେଲେ ବାକି ଆମେ ଦେଇଦେବୁ। ଦୃଶ୍ୟ ହଉନାହିଁ ବାପା। ଏତେ ବଡ ଜଟିଳ ସମସ୍ୟାର ସମାଧାନ ହଉ କର 2150 ଟଙ୍କାରେ ହବ ନାହିଁ। ନନା, କଣଟା କର ସେତିକିରେ, ଆଉ ନାହିଁ ଆଉ କଣ କରିବା? ନା ବାପା, ମୋ ମାପକୁ ଆସୁନେଇ। ଆଉ କେତେ? ଆମ କତିରେ ଆଉ ଟଙ୍କା ନାହିଁ ନନା। ଆଉ କାର୍ଡ ଦେଲେ ହବ? କାର୍ଡ? ଆମର ଡେବିଟ୍ କାର୍ଡ। ହଁ, ଚଳିବ ତ? ଚଳିବ, ସବୁ ଚଳେଇଦବା। ହଁ, ଦେ ନନା କାର୍ଡ ଟା ଦେଇଦେ, ଦେଖା ହଁ, କରି ଯିବା। କାର୍ଡ ଦିଅ, ସବୁ ଚଳେଇବା। ହଁ, କାର୍ଡ ଟା ଦେ। ସବୁ ଚଳେଇବ, ସବୁ ଚଳେଇବ। ଏଠି ନନା ଅଛି ତମ ଉପକାର ପାଇଁ। ଦେଖିଲ? ବାବା ରେ, କୁଆଡେ ନନା? ମୁଁ ଟିକେ ପରିସ୍ରା ଆସୁଛି, ପରିସ୍ରା ଆସୁଛି, ନନା, ପରିସ୍ରା ଆସୁଛି ମୁଁ ବାପା। ବାପା ମୁଁ ପରିସ୍ରା ଆସୁଛି, ବାପା ମୁଁ ପରିସ୍ରା, ବାପା ବାପା ମୁଁ ପରିସ୍ରା ଆସୁଛି, ବାପା ମୋର ଗଳି ପଡିବ ବାପା, ମତେ ଛାଡ ବାପା, ମୋର ଗଳି ପଡିବ ରେ ବାପା ରେ। କେତେ ଦିନ ହେଲା ଟାଉଟର କଲେଣି? ବାପା ମୋର ଗଳି ନା ବାପା, ମୋ କତିରେ ଟାଉଟରି। ବାପା ମୁଁ ବ୍ରାହ୍ମଣ ଛୁଆ, ମୋର ଟାଉଟରି ନାହିଁ। ଆମ ନାଁରେ ଅନେକ କମ୍ପ୍ଲେନ ଆମ ପାଖରେ ଥିଲା। ଆଜ୍ଞା, ଅଭିଯୋଗ ଅଛି। ତମକୁ ଧରିବା ପାଇଁ ଆମେ କ୍ରାଇମ ବ୍ରାଞ୍ଚ ସ୍ପେଶାଲ ଟିମ୍ ଆମକୁ ପଠେଇଛୁ। ମୋ ନାଁରେ ପୁଣି କମ୍ପ୍ଲେନ ଥାନାକୁ ଗଲେ ସେଇଠି ବୁଝିବ କିଏ ସେ ବାପା, ମତେ ସେଠି ନିଏ ନା ବାପା। ମୋର କଣ,
ଶୁଣେ ମୁଁ ଧର୍ମ ନିରପେକ୍ଷ ଲୋକ ବାପା, ମୁଁ ଧର୍ମ ନିରପେକ୍ଷ ଲୋକ ବାପା, ମତେ କାହିଁ ସେଠିକି ନେଉଛ? ଆପଣ ରଖନ୍ତୁ ମୁଁ ସୁଇଚ କରୁଛି ବାପା ରେ ବାପା କଣ କେତେ ପଇସା ବାପା ତୁ ନିଏ, ମତେ ବାପା ଛାଡ ବାପା, ମତେ ଆମେ ଲାଞ୍ଚୁଆ ନୁହେଁ, ହଁ। ସ୍ପେଶାଲ ଟିମ୍ ଆମକୁ ପଠେଇଛି, କ୍ରାଇମ ବ୍ରାଞ୍ଚ ଟିମ୍ ଆମକୁ ପଠେଇଛି, ତମ ନାଁରେ ଅନେକ କମ୍ପ୍ଲେନ ଥାନା ଆରେ ବାପା ବାପା ମୁଁ ଟିକେ ଅଧଘଣ୍ଟେ ଖଣ୍ଡେ ଶୋଇ ପଡେ, ବାପା ମୁଁ ଟିକେ ଶୋଇ ପଡେ, ଅଧଘଣ୍ଟେ ମୁଁ ଶୋଇ ପଡେ ବାପା, ମତେ ଛାଡ ରେ ବାପା ରେ, ମତେ ନିଏ ନା। ଦେଖନ୍ତୁ ଆଜ୍ଞା, ଯୋଉମାନେ ଆମର ଭିଡିଓ ଟିକେ ଦେଖୁଥିଲେ, ଯଦି ଆମର ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ମାନେ ଏଇଭଳି ଠକାମିର ଶିକାର ହୁଅନ୍ତୁ ନାହିଁ, ଏଇଭଳି ଭଣ୍ଡ ଲୋକଙ୍କ ଠାରୁ ଆପଣ ମାନେ ଦୂରେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ଆଉ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।